ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣମାନଙ୍କର କେତେ ବଡ଼ ସୌଭାଗ୍ୟ। ଆଜିର ଦିନରେ ଉପସ୍ଥିତ ମଞ୍ଚାସୀନ ଅତିଥି, ମୋ ସମ୍ମୁଖରେ ଥିବା ମୋର ସମସ୍ତ ଭାଇ, ଭଉଣୀ, ବନ୍ଧୁ ଓ ଛୋଟ ପିଲାମାନେ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ସେ ଦିନ ବିଷୟରେ କିଛି କହିବି ନାହିଁ, କାରଣ ଆମେ ସମସ୍ତେ ଜାଣିଛେ, ପ୍ରତିବର୍ଷ ମଧ୍ୟ ପାଳୁଛେ। ଏଇ ପୂର୍ବବର୍ଷ ମଧ୍ୟ ଆମେ ଅମୃତ ଭାରତ ପାଳିଥିଲେ। ଭାରତକୁ ମା ବୋଲି ଆମେ ସମ୍ବୋଧନ କରୁ। ଆଉ କୌଣସି ଦେଶକୁ ଆମେ ମା ବୋଲି ସ୍ତ୍ରୀଲିଙ୍ଗ ଭାବରେ କୁହାଯାଏନି। ଭାରତ ମା। ଭାରତ ଯୋଉଠି ଦେଖିବେ ଭା ଲାଗିଥାଏ, ସେଠି ପ୍ରକାଶ ଅର୍ଥରେ ସେଟା ବୁଝାଏ। ରତ ଅର୍ଥ ଅନବରତ ତପସ୍ୟାରତ। ତ ଭାରତର ଉଦ୍ଦେଶ୍ୟ କଣ ଭାବନ୍ତୁ। ଆମେ ସମସ୍ତେ ବିକାଶମୁଖୀ, ତପସ୍ୟାରେ ରତ ଅଛେ ବିକାଶ ଆଡ଼କୁ ଯିବା ପାଇଁ। ତ ଭାରତର ତପସ୍ୟା ସେବେ ଆମର ସଫଳ ହେବ, ସରକାରଙ୍କ ତରଫରୁ ବହୁତ ପ୍ରକାର ସୁବିଧା ସୁଯୋଗ, ନିୟମ କାନୁନ ତ ହେଇଯାଉଛି, କିନ୍ତୁ ଯେବେ ଆମ ମହିଳାମାନଙ୍କୁ, ନାରୀମାନଙ୍କୁ ସମ୍ମାନ ମିଳିବ। ସବୁଠି ଏଇ ପ୍ରକାର ଅସହଯୋଗ ମିଳୁନାହିଁ, କିନ୍ତୁ ବର୍ତ୍ତମାନ ଆପଣମାନେ ସୋସିଆଲ ମିଡିଆ ଖୋଲିଲେ ଦେଖୁଥିବେ କେତେ ପ୍ରକାରର କଣ ସବୁ ନିର୍ଯାତନା ମହିଳାମାନଙ୍କୁ ମିଳୁଛି। ମହିଳାମାନଙ୍କୁ ବର୍ତ୍ତମାନ 33% ସଂରକ୍ଷଣର ବ୍ୟବସ୍ଥା ଅଛି, କିନ୍ତୁ ମୁଁ ବୋଧେ ଭାବୁଛି ଯେ 33%ର ସଂରକ୍ଷଣ ବ୍ୟବସ୍ଥା ସେବେ ସଫଳ ହେବ ଆଉ ମହିଳା ସଶକ୍ତିକରଣ ସେବେ ସଫଳ ହେବ, ଯେବେ ଗୋଟିଏ କନ୍ୟା ଭ୍ରୂଣ ମାର ଗର୍ଭରେ ସୁରକ୍ଷିତ ରହିବ, ଯେବେ ଗୋଟିଏ ମହିଳା ରାତିରେ ନିଶ୍ଚିନ୍ତରେ ଯିବା ଆସିବା କରିପାରିବ। ଯୋଉଟା ବର୍ତ୍ତମାନ ଆମେ ଭୟଭୀତ ଅବସ୍ଥାରେ, ସନ୍ଧ୍ୟା ହେଲେ ଗୋଟେ ମହିଳା ନିଜକୁ ଭୟଭୀତ ଅନୁଭବ କରୁଛି। କିନ୍ତୁ ଆମେ ସ୍ୱାଧୀନ ଭାରତର ନାଗରିକ। ଆମେ ସେଇ ସ୍ୱାଧୀନ ଭାରତର ନାଗରିକ। ଆମେ ସେଇ ଶ୍ରୀ ରାମଚନ୍ଦ୍ରଙ୍କ ଭାରତର ନାଗରିକ, ଯିଏ ପଦିଏ କଥାରେ ସାରା ରାଜ୍ୟ ଛାଡ଼ି ବନବାସ ଯାଇଥିଲେ। ଆମେ ସେଇ ଗୌତମଙ୍କ ଭାରତର ନାଗରିକ, ଯିଏ ରାଜଭୋଗ ଛାଡ଼ି ତପସ୍ୟାରତ ହେଇଥିଲେ। ଆମେ ସେଇ ଭାରତର ନାଗରିକ, ଯୋଉଠି ଗୋଟିଏ ଦୁଶାସନ ଆମ ମାର କାନି ଟାଣିଥିଲା, ଆମେ 100 ଭାଇର ଚିତା ଜାଳିଥିଲେ। କିନ୍ତୁ ଆମେ ଯେତେବେଳେ ସେଇ ପୋଥି, ସେଇ ଭାଗବତ, ତାରି ଭିତରେ ସବୁ କିଛି ଜାଣିଛେ, କିନ୍ତୁ ଆମ ଭିତରେ ପ୍ରକୃତି ଭାବନା ଆସୁଛି କାହିଁକି? ତ ମୁଁ ଭାବୁଛି ଆମେ ସେଇ ଭାରତର ମାନେ ବଂଶଧର ହେଇକି ଆମେ ସମସ୍ତେ ଏକାଠି ହେଇ ବର୍ତ୍ତମାନ ଯଦି ସତ୍ମାର୍ଗକୁ ଅନୁସରଣ କରିବା, ତେବେ ଆମର ସ୍ୱାଧୀନତା ନିଶ୍ଚୟ ସଫଳ ହେବ ବୋଲି ମୁଁ ଭାବୁଛି। ଆଜି ସମୟ ବହୁତ କମ୍ ଅଛି, ତ ମୁଁ ଆପଣମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ବିଦାୟ ନେଉଛି।